निकन हाँ बैंगलोर फर्स्ट टाइम आसी केन लागुची बढ़िया लगुची हां ना किंतु पागटा पूरा कोहला कर देई हां तो ଆଉ କଣ ତାହେଲେ କଷା ଯିବ ଆଉ କଣ କଣ କସିबୁ ଦେଖ ଦେଖ କଣ କଷା ଯାଉଛି ଦେଖ ଆଇଲୋ ରଙ୍ଗି ବୟସ ତ କାଚି ଦଉଛି ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି ଆଇଲୋ ରଙ୍ଗି ବୟସ ତ କାଚି ଦଉଛି ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି ବେଣୀ ତୋର ଝୁଲୁରୁ ପୁଲୁରୁ ଝୁଲୁରୁ ପୁଲୁରୁ ଝୁଲୁରୁ ପୁଲୁରୁ କଲା ମତେ ପୁଲୁରୁ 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 ବେଣୀ ତୋର ଝୁଲୁରୁ ପୁଲୁରୁ କଲା ମତେ ପୁଲୁରୁ ପୁଲୁରୁ ଆଉ ରହି ପାରୁ ନାହିଁ ଫିଟା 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 ଲୋ ଫିଟା